ମା ମା ଆଜି ଆମେ ଆଜି ଆମେ ଆଲୋଚନା କରିବା ଆଲୋଚନା କରିବା ଚିରନ୍ତନ ଚିରନ୍ତନୀ ବହିର ବହିର ପୃଷ୍ଠା ପୃଷ୍ଠା 169। 169 ବିଷୟବସ୍ତୁ ଅଛି ବିଷୟବସ୍ତୁ ଏହି ଅଛି ଦିବ୍ୟ କର୍ମ ଦିବ୍ୟ କର୍ମ କାହିଁକି। କାହିଁକି। ଆ ପୂର୍ବ ଥର ଆମେ ପଢିଥିଲେ ଦିବ୍ୟ ଦିବ୍ୟ କର୍ମ ପାଇଁ କର୍ମ ଆଗେଇ ଆସ। ଆଗେଇ ଆସ। ଏଇ ଦିବ୍ୟ କର୍ମ କାହିଁକି ମା ମା ଲେଖୁଛନ୍ତି, ଲେଖୁଛନ୍ତି, ଯାହା କିଛି ପରିପୂର୍ଣ୍ଣତା ଅର୍ଜନ କରିବାକୁ ଚାହୁଁଛ ତାହା ବ୍ୟକ୍ତିଗତ ନୁହେଁ ବା ଏଥିରେ କିଛି ସ୍ୱାର୍ଥ କୈନ୍ଦ୍ରିକ ଲକ୍ଷ୍ୟ ନାହିଁ। ଏହାର ଉଦ୍ଦେଶ୍ୟ କେବଳ ଈଶ୍ୱରଙ୍କୁ ପ୍ରକାଶ କରିବା, ଈଶ୍ୱରଙ୍କ ସେବାରେ ନିୟୋଜିତ ରହିବା। ବ୍ୟକ୍ତିଗତ ପରିପୂର୍ଣ୍ଣତା ପାଇଁ ଆମେ ସ୍ୱାର୍ଥପର ଭାବେ ଏହି ଅଗ୍ରଗତିର ଅନୁସରଣ କରୁନାହୁଁ। ଆମେ ଏହା କରୁଛୁ କେବଳ ପ୍ରଭୁଙ୍କର କାର୍ଯ୍ୟଟି ସମାହିତ ହେବା ପାଇଁ। ମାଙ୍କୁ ପ୍ରଶ୍ନ ବି ଗୋଟେ କରାଯାଇଛି ଯେ କିନ୍ତୁ କାହିଁକି ଭଗବାନଙ୍କ କାମ କରୁ ବା ଭଗବାନ କାମ ଆମେ କାହିଁକି କରୁ। ଏହା କେବଳ ଆମକୁ ତାମାନେ ଆକ୍ଚୁଆଲି ଆମର ଏଠି ପ୍ରଶ୍ନଟି ଆଲୋଚନା ଯୋଉଟା କରାଯାଉଛି ଯେ ଭଗବାନଙ୍କ କାମ କାହିଁକି କରୁ। ମା ଉତ୍ତର ଲେଖୁଛନ୍ତି, ନା ଆଦୌ ନୁହେଁ। ଏହା କେବଳ ଈଶ୍ୱର ଇଚ୍ଛା କରୁଛନ୍ତି ବୋଲି କରିବାକୁ ହେବ। କୌଣସି ବ୍ୟକ୍ତିଗତ କାରଣରୁ ଆଦୌ ନୁହେଁ। ଏହା ସେପରି ହେବା ଆଦୌ ଉଚିତ ନୁହେଁ। ଏହାର ଏକମାତ୍ର ଉଦ୍ଦେଶ୍ୟ ହେଲା ଏହା ଈଶ୍ୱର ଇଚ୍ଛା କରୁଛନ୍ତି ଏବଂ ଏହା ଈଶ୍ୱରଙ୍କ କାମ। ଯେତେବେଳେ ପର୍ଯ୍ୟନ୍ତ ତୁମ କର୍ମ ସହିତ ତୁମର ବ୍ୟକ୍ତିଗତ ଆଗ୍ରହ ବା କାମନା ଏକ ସ୍ୱାର୍ଥପର ସଂକଳ୍ପ ମିଶି ଯାଉଥିବ, ସେତେବେଳେ ପର୍ଯ୍ୟନ୍ତ ଏହା ଏକ ମିଶ୍ରଣ ହୋଇ ରହିବ ଓ ସେତେବେଳେ ପର୍ଯ୍ୟନ୍ତ ଏହା ଦିବ୍ୟ ସଂକଳ୍ପର ଅଭିବ୍ୟକ୍ତି ଆଦୌ ନୁହେଁ। ଯାହା କିଛି ଗଣ୍ୟ କରିବାର କଥା ତାହା ହେଲା କେବଳ ଈଶ୍ୱର, ତାଙ୍କର ସଂକଳ୍ପ, ତାଙ୍କର ପ୍ରକାଶ ଓ ସୃଷ୍ଟି ଭିତରେ ତାଙ୍କର ଅଭିବ୍ୟକ୍ତି। ଆମେ ଏଠି ସେଥିପାଇଁ ଅଛୁ, ଆମେ ତାହା ହିଁ, ଆଉ କିଛି ନୁହେଁ। ଦିବ୍ୟକର୍ମ ଆଗେଇ ଆସିବା ପରେ ଯେତେବେଳେ ଦିବ୍ୟକର୍ମ କାହିଁକି ବୋଲି ଆଲୋଚନାଟି ଆମ ପାଖରେ ରଖାଯାଇଛି, ଆମେ ଅଧିକ ଡିଟେଲ୍ସ ଜାଣିବା। ଯଦି ଜଣେ କର୍ମ କରିବ, ଦିବ୍ୟ କର୍ମ କରିବ, କାହିଁକି କରିବ। ମା ଲେଖୁଛନ୍ତି, ଯାହା କିଛି ପରିପୂର୍ଣ୍ଣତା ଆମେ ଅର୍ଜନ କରୁଛୁ ତାହା ବ୍ୟକ୍ତିଗତ ନୁହେଁ ବା ଏଥିରେ କିଛି ସ୍ୱାର୍ଥ କୈନ୍ଦ୍ରିକ ଲକ୍ଷ୍ୟ ନାହିଁ। କାଲି ଆମେ ଯେତେବେଳେ ଆଲୋଚନା କରୁଥିଲେ ବା ପୂର୍ବ ବିଷୟରେ ଆମେ ଆଲୋଚନା କରୁଥିଲେ, ସେତେବେଳେ ଗୋଟେ କଥା ମା କହିଲେ ଯେ ଏଠି ଯୋଉମାନେ ସାଧନା କରୁଛନ୍ତି ତାଙ୍କର ଯୋଉ ଦୋଷ ଦୁର୍ବଳତା ତାଙ୍କ ପାଖରେ ଦେଖାଯାଏ ସେଟା ତାଙ୍କର ବ୍ୟକ୍ତିଗତ ନୁହେଁ। ସେମାନେ ସାମୂହିକ ସେଇ ପ୍ରବୃତ୍ତିକୁ ରିପ୍ରେଜେଣ୍ଟ କରୁଛନ୍ତି। ଯଦି ସାଧକ ମାନେ ବା ଆମେ ଯଦି କହିବା, ଆମେ ଯଦି ପୂର୍ଣ୍ଣ ଯୋଗ କରିବା ପାଇଁ ସଂକଳ୍ପ କରୁଛୁ ଏବଂ ମାଙ୍କର ଯନ୍ତ୍ର ହୋଇ, ମାଙ୍କର ସନ୍ତାନ ହୋଇ, ମାଙ୍କର କର୍ମୀ ହୋଇ ଯେକୌଣସି ଭାବରେ ଆମେ ଚାହୁଁଛେ ରୂପାନ୍ତର ଯୁଗରେ ଆମକୁ ପ୍ରସ୍ତୁତ କରିବାକୁ କରି ଅତିମାନସ ଶକ୍ତି ଦ୍ୱାରା ପୂର୍ଣ୍ଣତଃ ପରିଚାଳିତ ହେବା ପାଇଁ ଆମେ ସଂକଳ୍ପ କରୁଛୁ। ତାହେଲେ ସିଏ ଯୋଉ ବିଜୟ ହାସଲ କରିବ ତାହା ବିଶ୍ୱଗତ ଭାବରେ ବିଜୟ ହାସଲ ହବ। ତେଣୁ ସେଇ ଯୋଉ ଶକ୍ତି ଉପରେ ତାର ଯୋଉ ବିଜୟ ହାସଲ ହବ, ବର୍ତ୍ତମାନ ଅନ୍ୟ ବ୍ୟକ୍ତି ମାନଙ୍କ ପାଇଁ ତାହା ସହଜ ହେଇଯିବ। ତେଣୁ ମା ସେଥିପାଇଁ ବାରମ୍ବାର କହୁଛନ୍ତି, ଏଠି ଯୋଉ ଆମେ ପରିପୂର୍ଣ୍ଣତା ଅର୍ଜନ କରୁଛୁ ଏହା ସ୍ୱାର୍ଥ କୈନ୍ଦ୍ରିକ ଲକ୍ଷ୍ୟ ନାହିଁ। ତାମାନେ ଏଠି ଆମର ପୂର୍ବରୁ କଣ ହଉଥିଲା, ଯୋଉ ବ୍ୟକ୍ତି ମାନେ ସାଧନା କରୁଥିଲେ, ଭଗବାନଙ୍କୁ ପ୍ରାପ୍ତ କରୁଥିଲେ, ସେମାନେ ତାଙ୍କର ଅନ୍ତରାତ୍ମାରେ ଭଗବାନଙ୍କୁ ପ୍ରାପ୍ତ କରୁଥିଲେ। ତେଣୁ ସେ ବ୍ୟକ୍ତି ନିଜେ ଭଗବାନଙ୍କ ସହିତ ସଂଯୁକ୍ତ ହଉଥିଲେ। ତାଙ୍କ ପ୍ରଭାବରେ ଅନ୍ୟମାନେ ଯଦି ତାଙ୍କ ସହିତ ରହିଲେ କିଛି କିଛି ପ୍ରଭାବିତ ହେଇପାରନ୍ତି, କିନ୍ତୁ ସିଏ ଯୋଉ ଉପଲବ୍ଧି କଲେ, ସେ ଯୋଉ ପୂର୍ଣ୍ଣତା ପ୍ରାପ୍ତି କଲେ, ସେ ଯୋଉ ଏକତ୍ଵ ପ୍ରାପ୍ତି କଲେ, ତା ସହିତ ଅନ୍ୟମାନଙ୍କର କିଛି ସମ୍ପର୍କ ନାହିଁ। ସେମାନେ ତାର କିଛି ଲାଭ ପ୍ରାପ୍ତ ପାଇପାରିବେ। କିନ୍ତୁ ଏଠି ରୂପାନ୍ତର ଯୋଗରେ ଯିଏ ସାଧନା କରିବ, ସେ ଯଦି ବିଜୟ ହାସଲ କରେ,
ତେବେ ତାହା ବ୍ୟକ୍ତିଗତ ବିଜୟ ହାସଲ ହେବ ନାହିଁ, ତାହା ବିଶ୍ୱଗତ ଭାବରେ ବିଜୟ ହାସଲ। ତେଣୁ ମନେ ରଖିବା, ଆମେ ଯୋଉ କାମ କରୁଛନ୍ତି, ଯୋଉ ପରିପୂର୍ଣ୍ଣତା ଅର୍ଜନ କରିବା ପାଇଁ ପ୍ରୟାସ କରୁଛନ୍ତି, ଏହାର ଉଦ୍ଦେଶ୍ୟ କେବଳ ଈଶ୍ୱରଙ୍କୁ ପ୍ରକାଶ କରିବା, ଈଶ୍ୱରଙ୍କ ସେବାରେ ନିୟୋଜିତ ରହିବା। ସେଥିପାଇଁ ବେଳେ ଆମେ ଟିକେ ମନେ ରଖିବା ଯେ ଆମେ କହିବା ଆମେ କେବଳ ରୂପାନ୍ତର ହବା, ମୋ ଜୀବନ ଆଉ କିଛି ଲକ୍ଷ୍ୟ ନାହିଁ, ସେତେବେଳେ ଆମେ ଭୁଲ କରୁଛୁ। କାରଣ ରୂପାନ୍ତର ଆମର ଏଇ ଜୀବନ ପାଇଁ ଏକ ସାମୟିକ ଲକ୍ଷ୍ୟ। ପ୍ରକୃତ ଲକ୍ଷ୍ୟ ଯଦି ଆମେ ଦେଖିବା, ଭଗବାନ ବା ଆମେ କହିବା ଦିବ୍ୟଜନନୀ ମା ଯାହା ଚାହୁଁଛନ୍ତି ମୋ ଭିତରେ ପ୍ରକାଶ କରିବା ପାଇଁ, ମୁଁ ତାକୁ ହିଁ ପ୍ରକାଶ କରିବି। ସେ ରୂପାନ୍ତର କରିବେ, ସେ ରୂପାନ୍ତର ପରେ ଆଉ କଣ କରିବେ, ଏ ସବୁ ତାଙ୍କ ଉପରେ। ତେଣୁ ଆମର ଉଦ୍ଦେଶ୍ୟ ହଉଛି କେବଳ ଈଶ୍ୱରଙ୍କୁ ପ୍ରକାଶ କରିବା, ଈଶ୍ୱରଙ୍କ ସେବାରେ ନିଜକୁ ନିୟୋଜିତ ରଖିବା। ତେଣୁ ଆମର ଏଥିରେ ବ୍ୟକ୍ତିଗତ ପରିବର୍ତ୍ତନ ବା ବ୍ୟକ୍ତିଗତ ରୂପାନ୍ତର ଯୋଉ ହବ, ତାହା ବ୍ୟକ୍ତିଗତ ହେଇ ରହିବ ନାହିଁ। କାରଣ ଆମେ ଏଠି ବ୍ୟକ୍ତିଗତ ପରିପୂର୍ଣ୍ଣତା ପାଇଁ ଆମେ ସ୍ୱାର୍ଥପର ଭାବେ ଏହି ଅଗ୍ରଗତିର ଅନୁସରଣ କରୁନାହୁଁ। ଆମେ ଏହା କରୁଛୁ କେବଳ ପ୍ରଭୁଙ୍କର କାର୍ଯ୍ୟଟି ସମାହିତ ହେବା ପାଇଁ। এই କଥାଟି ଆମେ ବାରମ୍ବାର ଆଲୋଚନା କରୁଛନ୍ତି। ମା ଲେଖୁଛନ୍ତି, ଯେତେବେଳେ ଭଗବାନଙ୍କ କାମ କାହିଁକି କରୁ, ତାହା ବ୍ୟକ୍ତିଗତ କାରଣରୁ କି? ତେଣୁ ମା ସେଠି ଉତ୍ତର ଦଉଛନ୍ତି, ଏହା କୌଣସି ବ୍ୟକ୍ତିଗତ କାରଣରୁ ଆଦୌ ନୁହେଁ। ଆମେ ଯଦି କାମ କରିବା, ଭଗବାନଙ୍କ କାମ କରିବା ବୋଲି ଆମେ କହିବା, ତାହେଲେ ଆମର ଗୋଟିଏ ମୂଳ ଉଦ୍ଦେଶ୍ୟ ରହିବା ଉଚିତ। ଈଶ୍ୱର ଇଚ୍ଛା କରୁଛନ୍ତି, ଈଶ୍ୱର ଚାହୁଁଛନ୍ତି, ତେଣୁ କାମ କରିବ। ସେ କାମଟି ଈଶ୍ୱର ଯାହା ଦେଇଛନ୍ତି, ଯେକୌଣସି ପ୍ରକାର କର୍ମ ହେଉ ନା କାହିଁକି। ଆମ ପାଖରେ ମହାଭାରତରେ ଗୀତାର ଉଦ୍ଦେଶ୍ୟ ରହିଛି। ଗୀତାରେ ଅର୍ଜୁନଙ୍କୁ ଯେତେବେଳେ ବିଷାଦ ଘାରିଛି, ସ୍ୱାଭାବିକ ତାଙ୍କ ସମ୍ମୁଖରେ ଅଛନ୍ତି କିଏ ଯେ ନା ତାଙ୍କର ପ୍ରପିତାମହ ନା ପିତାମହ ନା ପ୍ରପିତାମହ। ତାଙ୍କ ସମ୍ମୁଖରେ ରହିଛନ୍ତି ଭୀଷ୍ମ, ତାଙ୍କର ସବୁଠାରୁ ସେ ଯାହାକୁ ବେଶୀ ଭଲ ପାଆନ୍ତି ସେ ହଉଛନ୍ତି ଭୀଷ୍ମ। ତାଙ୍କର ଗୁରୁ, ଅନ୍ୟ ସମସ୍ତେ ତାଙ୍କର ଭାଇ, ତାଙ୍କ ମାମୁଁ, ଇଏ ସବୁଙ୍କ ବିରୁଦ୍ଧରେ ସେ ଯୁଦ୍ଧ କରିବାକୁ ଠିଆ ହେଇଛନ୍ତି। ଏବଂ ସେ ଯୋଉ ଯୁଦ୍ଧ, ଯୋଉ ବିଶାଳ ଯୁଦ୍ଧ ହବ, ବିରାଟ ଯୁଦ୍ଧ ହବ, ନିର୍ଣ୍ଣାୟକ ଯୁଦ୍ଧ ହବ, ସେଥିରେ ମୃତ୍ୟୁ କେତେ କେତେ ଲଭେଇବେ, ଏ ସବୁ ବିଚାର କରିକି ଯେତେବେଳେ ଅର୍ଜୁନ ବିଷାଦଗ୍ରସ୍ତ ହଉଛନ୍ତି, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ଦେଖାଉଛନ୍ତି କଣ ନା, ମୁଁ ଯୋଉ ଆସିଛି ଏ ବିଶ୍ୱକୁ ସତ୍ୟକୁ, ଧର୍ମକୁ ପ୍ରତିଷ୍ଠିତ କରିବା, ବିବର୍ତ୍ତନରେ ଅଗ୍ରଗତି ହେଇ ଏ ମନୁଷ୍ୟ ଆଗକୁ ଆଗକୁ ଚାଲିବ। ଅନ୍ୟାୟ ଯୋଉ ଅସତ୍ୟ ଆମେ ଯୋଉ କହୁଛନ୍ତି, କୋଉ ଗୁଡାକ ଅନ୍ୟାୟ ଅସତ୍ୟ ନା, ଯିଏ ସେଇ ବିବର୍ତ୍ତନ ପଥରେ ଅବରୋଧ କରି ଠିଆ ହଉଛି, ସବୁବେଳେ ପୂର୍ଣ୍ଣତା ଆଡକୁ ଯାତ୍ରା ହବ। ଯଦି ଆପଣ ନିରପେକ୍ଷ ରହିବେ ବୋଲି କହି ତାକୁ ସ୍ଥାଣୁ କରି ରଖିବେ, ତାହେଲେ ସିଏ ହେଲା ଧର୍ମର ବିରୁଦ୍ଧ, ସତ୍ୟର ବିରୁଦ୍ଧ, ଭଗବାନଙ୍କର ବିରୁଦ୍ଧ। ଦୁର୍ଯ୍ୟୋଧନ କଣ ଚାହୁଁଥିଲା? ଧୃତରାଷ୍ଟ୍ର କଣ ଚାହୁଁଥିଲେ? ଧୃତରାଷ୍ଟ୍ର ଚାହୁଁଥିଲେ ମୋ ପୁଅ ରାଜା ହବ। କିନ୍ତୁ ପରିବର୍ତ୍ତନ କଣ କହୁଛି? ପରିବର୍ତ୍ତନ କହୁଛି ଯିଏ ଉପଯୁକ୍ତ ସିଏ ରାଜା। ଇଏ କହୁଛି ନାହିଁ, ମୁଁ ରାଜା ହେଇପାରିଲି ନାହିଁ, ତେଣୁ ମୋ ପୁଅ ରାଜା ହବ। ତମେ ତାକୁ କହିପାର ଯେ ବର୍ତ୍ତମାନ ସେ ଅଗ୍ରଗତିକୁ ବିରୋଧ କରୁଛନ୍ତି।
ଦୁର୍ଯ୍ୟୋଧନ ତାର ଯୋଉ ଗୁଣ ଗୁଡିକ ଥିଲା ସେ ତାହାକୁ ହିଁ ପ୍ରତିଷ୍ଠିତ କରିବାକୁ ଚାହୁଁଥିଲା। ସେ ରାଜକୋଷରୁ ଯେତେ ଯେତେ ଅର୍ଥ ସବୁ ବ୍ୟୟ କରୁଥିଲା ଲୋକଙ୍କୁ ଖୁସି କରିବା ପାଇଁ। କାହିଁକି ନା ଲୋକ ତାର ଜୟ ଜୟକାର କରିବେ, ନିଜକୁ ପ୍ରତିଷ୍ଠିତ କରିବା ପାଇଁ। କାହିଁକିନା ତାକୁ ରାଜକୋଷର ଦାୟିତ୍ୱ ଦିଆ ହେଇଥିଲା। ଆମେ ଯୋଉ ଅନୁଷ୍ଠାନ ମାନଙ୍କରେ ଅଛୁ, ଆମେ ଯୋଉ ଘର ମାନଙ୍କରେ ଅଛୁ, ବେଳେ ବେଳେ ଏଇ ପ୍ରୋବ୍ଲେମ ଆମ ପାଖରେ ଆସି ପହଞ୍ଚେ ଯେ ଅର୍ଥର ଦାୟିତ୍ୱ ଯାହାକୁ ଦିଆଯାଇଛି ସିଏ ତାକୁ ମିସୟୁଜ କରୁଛି ବୋଲି ଆମେ ଦେଖୁ, ଅନୁଭବ କରୁ, ଆମ ବିଚାରରେ ବି ହଉ, କିମ୍ବା ଗୋଟେ ସାଧାରଣ ବିଚାରରେ ବି ଦେଖିଲେ ଜଣା ପଡିବ ଯେ ସେ ଭଗବାନଙ୍କ ପାଇଁ ବା ଭଗବତ ଉଦ୍ଦେଶ୍ୟରେ ବ୍ୟବହାର କରୁଛି କି ନାହିଁ, ତା ଆମକୁ ସ୍ପଷ୍ଟ ଦେଖାଯାଉଛି। ସେତେବେଳେ କଣ କରିବେ? ମହାଭାରତ ଯୁଦ୍ଧରେ ସେଇ ଘଟଣା ଘଟିଛି। ଧୃତରାଷ୍ଟ୍ର ନିଜକୁ ପ୍ରତିଷ୍ଠିତ କରିବା ପାଇଁ ସେ ତାଙ୍କ ପୁତ୍ରକୁ ରାଜା କରିବାକୁ ଚାହୁଁଛନ୍ତି। କାହିଁକି ନା ସେ ଜାଣିଛନ୍ତି ସିଏ ଯାହା ଯାହା ଚାହୁଁଛନ୍ତି ତାଙ୍କ ପୁଅ ମାଧ୍ୟମ ଦେଇକି ସେ ପରିତୃପ୍ତ ହେବେ। ପୁଅକୁ କୋଉ ଦାୟିତ୍ୱ ଦିଆହେଇଛି? ଅର୍ଥ। ସେ ରାଜକୋଷ ଦାୟିତ୍ୱରେ, ଦୁର୍ଯ୍ୟୋଧନ ଥିଲେ ରାଜକୋଷ ଦାୟିତ୍ୱରେ। ଏ ବିଷୟରେ ବହୁତ କମ ଆଲୋଚନା କୋଉଠି ହେଇଛି। ରାଜକୋଷ ଦାୟିତ୍ୱରେ ଦୁର୍ଯ୍ୟୋଧନକୁ ଦିଆଯାଇଥିଲା, ତେଣୁ ସେ ରାଜକୋଷକୁ ଯଥେଚ୍ଛା ଲୁଟି ଚାଲିଥିଲେ। ଲୁଟୁଥିଲେ କଣ ପାଇଁ? ନିଜେ ତ ରାଜା, ତେଣୁ ସବୁ ତାଙ୍କ ପାଖରେ ଥିଲା। କରୁଥିଲେ କଣ ନା ପ୍ରଜା ମାନଙ୍କୁ ଦଉଥିଲେ, ବାଣ୍ଟୁଥିଲେ। କଣ ପାଇଁ ବାଣ୍ଟୁଥିଲେ? ଏଇଠି ହେଲା କଥା। ସିଏ ପ୍ରଜାଙ୍କର ମଙ୍ଗଳ ପାଇଁ କରୁଥିଲେ ନା ପ୍ରଜା ମାନଙ୍କୁ ଖୁସି, ଏନ୍ଜୟ, ଉପଭୋଗ କରିବାର ସବୁ ସାମର୍ଥ୍ୟ ଯୋଗେଇ ଦେଇ ସେ କେବଳ ନିଜର ପ୍ରଶଂସା ଗୋଟଉଥିଲେ। ଏ ଯୋଉ ଭାଇର ମୋର ଡାଇଲଗ ଗୋଟେ ଆମ ଗୋଟେ ଭାଇଟେ ଡାଇଲଗ ଦେଇଥିଲା, କଣ ସେ ଡାଇଲଗଟା ମତେ ଭଲ ଲାଗିଲା, ମୁଁ ସେଥିପାଇଁ ମନେ ରଖିଛି। ଦେଖିଲି ଏଇ ଯୋଉ ମୁଁ ଯୋଉ ଲଗେଇଥିଲି ବୋଲି ଫୁଲ ଗଛଟା କେତେ ସୁନ୍ଦର ଫୁଲ ଫୁଟିଛି। ଗଛରେ ଫୁଲ ଫୁଟିଛି ସୁନ୍ଦର ସେ କଥା ନୁହଁ, ମୁଁ ଲଗେଇଥିଲି ଗଛଟା, ସେଇ ତେଣୁ ଫୁଲ ଫୁଟିଛି, ସୁନ୍ଦର ହେଇଛି। ତେଣୁ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଯଦି ଯାଉଛନ୍ତି, ତା ମାନେ ସେ ବିବର୍ତ୍ତନକୁ ବିରୋଧ କରୁଛନ୍ତି। ବିବର୍ତ୍ତନ ସବୁବେଳେ ଯୋଉ ଚେତନାରେ ତମେ ରହିଛ ତାର ଊର୍ଦ୍ଧ୍ୱକୁ ଗତି କରେ, କେବେ ସେ ନିଜକୁ ପ୍ରତିଷ୍ଠିତ କରେ ନାହିଁ। ତେଣୁ ଯେତେବେଳେ ନିଜକୁ ପ୍ରତିଷ୍ଠିତ କରୁଛନ୍ତି, ତା ମାନେ ଈଶ୍ୱରଙ୍କୁ ବିରୋଧ କରୁଛନ୍ତି। ତେଣୁ ସେତେବେଳେ ସେ ବିଷାଦ ଯୋଗରେ ତାଙ୍କୁ ଶ୍ରୀକୃଷ୍ଣ ଦେଖେଇ ଦଉଛନ୍ତି ଯେ ଏମାନେ ଯେହେତୁ ଭଗବାନଙ୍କୁ ବିରୋଧ କରୁଛନ୍ତି, ବିବର୍ତ୍ତନକୁ ବିରୋଧ କରୁଛନ୍ତି, ଅଗ୍ରଗତିକୁ ବିରୋଧ କରୁଛନ୍ତି, ସତ୍ୟକୁ ବିରୋଧ କରୁଛନ୍ତି, ସତ୍ୟକୁ ପ୍ରତିଷ୍ଠିତ ନ କରି ନିଜକୁ ପ୍ରତିଷ୍ଠିତ କରିବାକୁ ଚାହୁଁଛନ୍ତି, ତେଣୁ ସେମାନଙ୍କୁ ଅଲରେଡି ମୁଁ ମାରି ସାରିଛି। ଆମେ ଯୋଉ ଜଗତ କଥା ପଢିଥିବା ଶ୍ରୀଅନ୍ନଙ୍କ ଲେଖାରେ, ଏଇଟା ହଉଛି ଗୋଟେ ସ୍ଥୂଳ ଜଗତ, ପରିପ୍ରକାଶ ଯୋଡୁଛି, ତାପରେ ତା ଉପରେ ସୂକ୍ଷ୍ମ ଜଗତ ଅଛି, ତା ଉପରେ କାରଣ ଜଗତ ରହିଛି। କାରଣ ଜଗତରେ ସ୍ଥିର ହେଇଯାଏ ଯେ ବିବର୍ତ୍ତନ ଅଭିମୁଖୀ କିଏ ନୁହଁ, ସୂକ୍ଷ୍ମ ଜଗତରେ ତା କାମ ସରିଯାଏ। ତେଣୁ ସୂକ୍ଷ୍ମ ଜଗତ ଦେଖଉଛନ୍ତି, ଦେଖ ସମସ୍ତେ ମରି ସାରିଛନ୍ତି, ତୁ ଯଦି ନ ମାରି ମୁଁ ଆଉ କାହାକୁ ଯନ୍ତ୍ର କରିବି, ତାକୁ ମାରିବି। ସେମିତି ହବ ନା ଭଗବାନଙ୍କର ଯନ୍ତ୍ର ହେଇ ସେଇ ଯୋଉ ଜଗତଟି ଅଲରେଡି ସ୍ଥିର ହେଇସାରିଛି, କୋଉ କାମ ହବ ତାକୁ ଏଠି ତୁ ପରିପ୍ରକାଶ କରିବାରେ ସହଯୋଗ କରିବୁ। ଏଇଟା ହଉଛି ଈଶ୍ୱରଙ୍କ କାମ। ତେଣୁ ସେତେବେଳେ ଯୋଉ ହତ୍ୟା, ତାହା ଅପରାଧ ନୁହଁ, ତାହା ହଉଛି ଈଶ୍ୱରଙ୍କ କାମ। ଯେତେବେଳେ ପର୍ଯ୍ୟନ୍ତ ତୁମ କର୍ମ ସହିତ ତୁମର ବ୍ୟକ୍ତିଗତ ଆଗ୍ରହ ବା କାମନା ଏକ ସ୍ୱାର୍ଥପର ସଂକଳ୍ପ ମିଶି ଯାଉଥିବ, ସେତେବେଳେ ପର୍ଯ୍ୟନ୍ତ ଏହା ଏକ ମିଶ୍ରଣ ହୋଇ ରହିବ ଓ ସେତେବେଳେ ପର୍ଯ୍ୟନ୍ତ ଏହା ଦିବ୍ୟ ସଂକଳ୍ପର ଅଭିବ୍ୟକ୍ତି ଆଦୌ ନୁହେଁ। ଯାହା କିଛି ଗଣ୍ୟ କରିବାର କଥା ହେଲା, ତାହା ହେଲା କେବଳ ଈଶ୍ୱର, ତାଙ୍କର ସଂକଳ୍ପ, ତାଙ୍କର ପ୍ରକାଶ ଓ ସୃଷ୍ଟି ଭିତରେ ତାଙ୍କର ଅଭିବ୍ୟକ୍ତି। ଆମେ ଏଠି ସେଥିପାଇଁ ଅଛୁ, ଆମେ ତାହା ହିଁ, ଆଉ କିଛି ନୁହେଁ। ସେଇ ମହାଭାରତରେ ଦ୍ରୌପଦୀଙ୍କ ସହିତ ଶ୍ରୀକୃଷ୍ଣଙ୍କର ଗୋଟେ କଥୋପକଥନ। ଦ୍ରୌପଦୀ ଟିକେ ଅଭିମାନ କରୁଛନ୍ତି, କହୁଛନ୍ତି ସଖା ଯୋଉ ଭାଇ ବୋଲି ତାଙ୍କର ସେ କେବଳ ଭାଇ ନୁହଁ, ଶ୍ରୀକୃଷ୍ଣ ଯେହେତୁ ଭଗବାନ, ତେଣୁ ଦ୍ରୌପଦୀଙ୍କର ସେ ସବୁ କିଛି।
ଦ୍ରୌପଦୀ ଯାଜ୍ଞସେନୀ ଆମେ ଜାଣିଛନ୍ତି ସେ ସ୍ୱୟଂ ସମ୍ବୁଦ୍ଧ ହେଇକି ଜନ୍ମ ହେଇଛନ୍ତି ଏବଂ କଣ ପାଇଁ ଜନ୍ମ ହେଇଛନ୍ତି ଏକଥା ବି ସମସ୍ତେ ଜାଣିଛନ୍ତି। ଭଗବାନଙ୍କ ସହିତ ତାଙ୍କର ଏକ ନିବିଡ଼ ସମ୍ପର୍କ, ଅନ୍ତର ସମ୍ପର୍କ ରହିଛି। ମହାଭାରତ ଯୁଦ୍ଧ ଯେତେବେଳେ ହେଇଛି, ଦ୍ରୌପଦୀ ତାଙ୍କର କେଶ ଛାଡିଛନ୍ତି। ସେ ଯୋଉ ଶପଥ କଲେ କଣ ନା ଏଠି ଯେ ପର୍ଯ୍ୟନ୍ତ ଦୁଃଶାସନ ନ ମରିଛି ସେ ପର୍ଯ୍ୟନ୍ତ ମୁଁ ଏ କେଶ ବାନ୍ଧିବିନି। ଭୀମ ସେଠି ଶପଥ କଲେ କଣ ନା ମୁଁ ଦୁଃଶାସନର ଛାତି ଚିରିକି ଆଣିବି, ଛାତି ଚିରିକି ରକ୍ତ ଆଣିବି, ଆଣିକି ତୋ କେଶକୁ ପ୍ରଖାଳିବି। ଯେତେବେଳେ ଯୁଦ୍ଧ ହବ ନାହିଁ, ଯୋଉ ତା ପୂର୍ବରୁ ଶାନ୍ତି ପ୍ରସ୍ତାବ ନେଇକି ଯାଉଛନ୍ତି, ସେତେବେଳେ ଦ୍ରୌପଦୀ କହୁଛନ୍ତି ତମେ କଣ ଏହା ଚାହୁଁଛ ଯେ ମୋ କେଶ ଏମିତି ରହିବ, ଯେ ମୁଁ ଯୋଉ ଅପମାନ ପାଇଛି ସେ ଅପମାନ ଗୁଡାକ ଏମିତି କମ୍ପ୍ରମାଇଜରେ ରହିଯିବ। ସମଗ୍ର ସଭା ଭିତରେ କେତେ କେତେ ବ୍ୟକ୍ତିଙ୍କ ଉପସ୍ଥିତିରେ ଯିଏ ମତେ ଏକ ଅଶ୍ଳୀଳ ଇଙ୍ଗିତ କରି କହିଛି ଏବଂ ସମଗ୍ର ମାନବ ସମାଜ ସେ ତାକୁ ଦେଖିଛି ଯେ ମତେ ନିର୍ବସ୍ତ୍ର କରିବାକୁ ଚେଷ୍ଟା କରାଯାଇଛି। ତମେ କଣ କିଛି ବି ମୋର ଏଇ ଯୋଉ ମାନ ଅପମାନର କିଛି ମାନ ରଖିବନି? ତାପରେ ଶ୍ରୀକୃଷ୍ଣ ପୁରା ଫାୟାର ହେଇଛନ୍ତି। ତାପରେ ସେ ତାଙ୍କୁ ତମେ କଣ ଭାବିଛ ଏଇଟା ଏଇ ଯୋଉ ଯୁଦ୍ଧ ହବ ନହବ କେବଳ ତମରି ଏଇ କେଶ ଛାଡିଛ ବୋଲି, ତମକୁ ଅପମାନିତ କରାଯାଇଛି ବୋଲି? ତମେ ଭୁଲ ବୁଝୁଛ। ଏଇ ଯୁଦ୍ଧ ହବ, ନିଶ୍ଚୟ ହବ। ଇଏ ଶାନ୍ତି ପ୍ରସ୍ତାବ ମୁଁ ନେଇକି ଯାଉଛି, କିନ୍ତୁ ଯୁଦ୍ଧ ହବ, ନିଶ୍ଚୟ ହବ। ଏଇଥିପାଇଁ ନୁହଁ ଯେ ତମେ ଅପମାନିତ ହେଇଛ ବୋଲି, ଏଇଥିପାଇଁ ଯେ ନାରୀ ଶକ୍ତିକୁ ଯୋଉ ଅପମାନିତ କରାଯାଇଛି, ନାରୀ ଶକ୍ତିକୁ କମ ଆକଳନ କରାଯାଇଛି, ତାକୁ ଯୋଉ ସ୍ଥାନ ଦିଆଯିବା କଥା ସେ ସ୍ଥାନ ଦିଆଯାଇ ନାହିଁ, ସତ୍ୟକୁ ବିରୋଧାଚରଣ କରାଯାଇଛି। ଦ୍ରୌପଦୀ କେବଳ ତମେ ନୁହଁ, ଏଠି ତମ ପାଇଁ ମହାଭାରତ ଯୁଦ୍ଧ ହବ ନାହିଁ। ଏଇ ଯୋଉ ଯୁଦ୍ଧରେ ଅସଂଖ୍ୟ କେତେ କେତେ ଲକ୍ଷ ଲକ୍ଷ ବ୍ୟକ୍ତିଙ୍କର ରକ୍ତ ଏଠି ପଡିବ। କେତେ କେତେ ମହାରଥୀ ମହାରଥୀ ସେମାନେ ବିଶ୍ୱରୁ ଏ ଧରା ବକ୍ଷରୁ ନିଶ୍ଚିହ୍ନ ହେଇଯିବେ ତମକୁ କେବଳ ତମରି ପାଇଁ। ତମେ ଭୁଲ ବୁଝୁଛ, ଏହା ତମ ପାଇଁ ଯୁଦ୍ଧ ନୁହେଁ। ଏ ଯୁଦ୍ଧ ହଉଛି ସତ୍ୟ ପାଇଁ, ଏ ଯୁଦ୍ଧ ହଉଛି ଈଶ୍ୱରଙ୍କ ପାଇଁ। ତେଣୁ ତୁମର ଯଦି ବ୍ୟକ୍ତିଗତ ସଂକଳ୍ପ ତା ଭିତରେ ତମେ ରଖିବ, ତାହା ମିଶ୍ରଣ ହିଁ ରହିବ ଏବଂ ତାହା ଦିବ୍ୟ ସଂକଳ୍ପ ହେଇପାରିବ ନାହିଁ, ତାହା ଦିବ୍ୟ କର୍ମ ହେଇପାରିବ ନାହିଁ। ତେଣୁ ତାର ପରିଣାମ ବି ତମେ ଯୋଉ ଦିବ୍ୟତାର ଯୋଉ ପରିଣାମ ପାଇଥାନ୍ତ, ସେ ପରିଣାମ ନ ପାଇ ତମେ ଏକ ବ୍ୟକ୍ତିଗତ ପରିଣାମ ଟିକେ ଟିକେ ଦିବ୍ୟ ଯୋଉ ମାନୁଷ୍ୟ ସଂକଳ୍ପ ଯେହେତୁ ମିଶିଥିଲା, ତେଣୁ ତାର ପରିଣାମ ସେମାନେ ଭୋଗିଛନ୍ତି। ଦ୍ରୌପଦୀଙ୍କର 5 ପୁଅ ବି ଚାଲିଗଲେ। ଯଦି ସେ ତାଙ୍କର ବ୍ୟକ୍ତିଗତ ସଂକଳ୍ପକୁ ଦିବ୍ୟ ସଂକଳ୍ପରେ ରୂପାୟନ କରିଦେଇଥାନ୍ତେ, ତାହେଲେ ଏ ଯୋଉ ବ୍ୟକ୍ତିଗତ କ୍ଷତି ତାଙ୍କର ହେଲା, ସେ ବ୍ୟକ୍ତିଗତ କ୍ଷତି ହେଇନଥାନ୍ତା। ଏଠି ଆମକୁ ମନେ ରଖିବାକୁ ପଡିବ ସେଇଥିପାଇଁ ଯେ କିଛି ଯେମିତି ମୁଁ ମିଶ୍ରଣ ନ କରିଦିଏ। ଏଇ ସବୁ ଜିନିଷରେ ଆମେ ବହୁ ସଚେତନ ହବା ଦରକାର। ଏଠି ତାପରେ ଯୋଉ ଆଲୋଚନାଟି ରହିଛି, ଯେମିତି ଆଧ୍ୟାତ୍ମିକ ଜଗତକୁ ବା ଆଧ୍ୟାତ୍ମିକ କର୍ମ କରିବାକୁ କେମିତି କଣ ତା ଭିତରେ ପ୍ରେରଣା ଆସେ ବା କଣ କରେ। It is just because even in this field, the spiritual field, there are far too many people, ବହୁତ ପ୍ରକାର ରହିଛନ୍ତି। far କଣ କହୁଛନ୍ତି ନା, I could say even the majority of those who take the spiritual life and do yoga, ଯୋଉମାନେ ଆଧ୍ୟାତ୍ମିକ ଯୋଗ କରିବାକୁ ଆସୁଛନ୍ତି, ତାଙ୍କ ଭିତରୁ who do it for personality, ତା ବ୍ୟକ୍ତିଗତ କାରଣରୁ କରୁଛି, all kinds of person, ଯେକୌଣସି କାରଣ, some because they are disgusted with life, ଯୋଉମାନେ ଜୀବନକୁ ବିରକ୍ତ ହେଇଛି ସେମାନେ କରୁଛନ୍ତି, ବ୍ୟକ୍ତିଗତ କାରଣରୁ କିଏ କରୁଛନ୍ତି, others because they are unhappy, ସେମାନେ ଯେହେତୁ ଖୁସି ନୁହଁ, ସେ ଅସନ୍ତୁଷ୍ଟ, others still because they want to know more, ଆଉ କିଛି ଜଣ ଅଛନ୍ତି ଅଧିକ ଜାଣିବା ପାଇଁ ଆଧ୍ୟାତ୍ମିକ ଯୋଗ କରୁଛନ୍ତି, ଆଉ କିଛି ଜଣ they want to become spiritually great, ସେମାନେ ଆଧ୍ୟାତ୍ମିକ ଦୃଷ୍ଟିରୁ ମହାନ ହେବେ, ସେଥିପାଇଁ ଯୋଗ କରୁଛନ୍ତି, others because they want to learn things,
which they may be able to teach others. କହୁଛନ୍ତି ଆମେ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କଲେ ଆମେ କିଛି ନିଜେ ଶିଖିବୁ, ଅନ୍ୟମାନଙ୍କୁ କିଛି ଶିଖେଇବୁ, ଅନ୍ୟମାନଙ୍କ ପାଇଁ ଉଦାହରଣ ହବୁ। Indeed, there are 1,000 personal reasons for do the yoga. Kintu the simple fact of giving oneself to the divine, ନିଜକୁ ଦେଇଦବା, so that the divine takes you and makes of you what he wills. ତମେ ଗୋଟେ ସହଜ କଥା, ତମେ ଭଗବାନଙ୍କ ପାଖରେ ନିଜକୁ ଦେଇଦବ, ଯଦ୍ୱାରା ଭଗବାନ ତୁମକୁ ଗ୍ରହଣ କରିବେ। କ୍ୟାପିଟାଲ ଏଚ୍ ଲେଖା ଅଛି, ହି ୱିଲ୍। ସିଏ ଯାହା ସଂକଳ୍ପ କରୁଛନ୍ତି ତାଙ୍କ ଦୃଷ୍ଟିରେ ଯୋଉଟା ଶୁଦ୍ଧତା, ଯୋଉ ସ୍ଥିରତା, ସେଇଟା ସେ ତମ ମଧ୍ୟରେ ଦେଖାନ୍ତି। They are not many who do that, କିନ୍ତୁ ଅନେକ ବ୍ୟକ୍ତି ସେୟା କରନ୍ତି। କିନ୍ତୁ ଏହା ହିଁ ସତ୍ୟ। Indeed, this is the truth. With this one go straight to the goal. ଯଦି ତମେ ଏଇ ଉଦ୍ଦେଶ୍ୟରେ ରହିଲ, କେବଳ ଭଗବାନଙ୍କ ଇଚ୍ଛାକୁ, ଈଶ୍ୱରଙ୍କ ଇଚ୍ଛାକୁ ପରିପ୍ରକାଶ କରିବା, ଈଶ୍ୱରଙ୍କ କାମ କରିବା, ଯଦି ଏଇ ଗୋଟିଏ ରହିଲା ତୁମର ଉଦ୍ଦେଶ୍ୟ, ତାହେଲେ ତମେ ସିଧାସଳଖ ଲକ୍ଷ୍ୟ ଦିଗରେ ଅଗ୍ରସର କରିବ। ନେଭର ରିସ୍କ ମେକିଂ ମିଷ୍ଟେକ୍ସ। ତୁମର କୌଣସି ଭୁଲ ହିଁ ହବନି। But all the other motives are always mixed. ଆ ବ୍ୟତିରେକ ଆଉ ଯାହା ତମର ରହିବ ସେ ସବୁ ହଉଛି ମିଶ୍ରଣ। Tentative with ego, ଅହଙ୍କାର ସହିତ ରହିଛି। And naturally they can lead you here and there, very far from the goal also. ତମକୁ ଏପଟ ସେପଟ କରିବ, ଗୋଲ ଠାରୁ ଦୂରକୁ ନେଇଯିବାର ସମ୍ଭାବନା ରହିଛି। ତେଣୁ ଗୋଟିଏ ମାତ୍ର ଉଦ୍ଦେଶ୍ୟ କଣ ରହିଲା? One single goal, one single reason for existence। ମୋର ସ୍ଥିତି, ମୁଁ ବଞ୍ଚିଛି କଣ ପାଇଁ? ଗୋଟିଏ ମାତ୍ର ଲକ୍ଷ୍ୟ। One single motive, ଗୋଟିଏ ମାତ୍ର ମୋର ଗତି। The entire perfect complete consecration to the divine। କେବଳ ପରିପୂର୍ଣ୍ଣତା ଯୋଉ କରିବି, ସମ୍ପୂର୍ଣ୍ଣ ଆତ୍ମ ଉତ୍ସର୍ଗ କରୁଛି କେବଳ ଭଗବାନଙ୍କ ପାଇଁ। ଟୁ ଦ ଡିଭାଇନ୍, କେବଳ ଭଗବାନଙ୍କ। କସ୍ମୈ ଦେବ, ମାମୁଁ ସବୁବେଳେ କହନ୍ତି କସ୍ମୈ ଦେବ। କାହା ପାଇଁ କରୁଛ? ଈଶ୍ୱର, ଭଗବାନ ପରମେଶ୍ୱରଙ୍କ ପାଇଁ, ସଚ୍ଚିଦାନନ୍ଦ ପରମଙ୍କ ପାଇଁ। To the point of not being able to distinguish yourself from him any longer। Capital H ଲେଖୁଛନ୍ତି, ତାଙ୍କ ବ୍ୟତିରେକ ବା ପରମଙ୍କ ବ୍ୟତିରେକ ନିଜକୁ ଆଉ ଅଲଗା ରଖିବ ନାହିଁ। To be himself entirely, completely, totally, without any personal reaction intervening। ନିଜର ବ୍ୟକ୍ତିଗତ କୌଣସି କ୍ରିୟା ପ୍ରତିକ୍ରିୟା ତାକୁ ମଝିରେ ପଶିବ ନାହିଁ। This is the ideal attitude. And besides, it is the only one which makes it possible for you to go forward in life and in the work, absolutely protected from everything and protected from yourself, which is of the all dangers the greatest for you। ଏଠି ଦିଟା କଥା କହିଲେ ତୁମକୁ ସବୁ ଦିଗରୁ ସୁରକ୍ଷିତ ରଖିବ। ଯଦି ତୁମ ଗୋଟିଏ ମାତ୍ର ଉଦ୍ଦେଶ୍ୟ ରହିଲା, ଗୋଟିଏ ମାତ୍ର ଲକ୍ଷ୍ୟ, ଗୋଟିଏ ମାତ୍ର ଗତି, ସବୁ ଗୋଟିଏ ମାତ୍ର, କେବଳ ଈଶ୍ୱରଙ୍କୁ ପରିପ୍ରକାଶ କରିବା, ତୁମେ ଆଉ ଈଶ୍ୱରଙ୍କ ଭିତରେ କୌଣସି ପାର୍ଥକ୍ୟ ବୋଧ ନ ରଖିବା, ତାହେଲେ ସବୁ ଦୃଷ୍ଟିରୁ ତୁମେ ସୁରକ୍ଷିତ ରହିବ। ଇଭେନ୍ ଇଫ୍ ପ୍ରୋଟେକ୍ଟେଡ୍ ଫ୍ରମ୍ ୟୋରସେଲ୍ଫ, ତୁମ ନିଜ ଠାରୁ ମଧ୍ୟ ତୁମକୁ ସୁରକ୍ଷିତ ରହିବ। କାହିଁକିନା ଆମ ପାଇଁ ଆମେ ହଉଛୁ ନିଜେ ନିଜର ସବୁଠାରୁ ପରମ ଶତ୍ରୁ। ମୋର ମନର, ପ୍ରାଣର, ଶରୀରର ଭିନ୍ନ ଭିନ୍ନ ପ୍ରବୃତ୍ତି ରହିଛି, ସିଏ ମତେ ସବୁବେଳେ ଇଆଡେ ସିଆଡେ। ତେଣୁ there is no greater danger than the self। এই ଯୋଉ ଇଗୋଇଷ୍ଟିକ ସେଲ୍ଫ, ସେଇ କଥା କୁହାଯାନ୍ତି। ତାଠାରୁ ଆଉ କୌଣସି ବିଶାଳ ଭୟଙ୍କର ଗତି ନାହିଁ, ବା ତୁମର ପରମ ଶତ୍ରୁ ନୁହଁ, କିମ୍ବା ପରମ ବିପର୍ଯ୍ୟୟ ବି ନୁହଁ। ସବୁଠୁ ଇଗୋଇଷ୍ଟିକ ସେଲ୍ଫ ଯୋଉ ତମ ଭିତରେ ରହିଛି, ନିଜକୁ ପ୍ରତିଷ୍ଠିତ କରିବା, ଯୋଉ ଆମେ କହୁଛେ ବା ଅହଙ୍କାର, ଅହଂର ଯୋଉ ଗତିବିଧି ଅହଙ୍କାର ରହିଛି, ତାଠାରୁ ଆଉ ବଡ ବିପଦ କିଛି ନାହିଁ। ତେଣୁ ତାଠାରୁ ଦୂରେଇ ରହିବା, କେବଳ ମାଙ୍କୁ ଆହ୍ୱାନ କରିବା। Thank you all.